ଆପଣମାନେ କ'ଣ ଜାଣନ୍ତି, ଦୁନିଆରେ ଏଭଳି କିଛି ସ୍ଥାନ ଅଛି ଯେଉଁଠିକି ଆପଣମାନେ ଥରେ ଗଲେ ଆପଣମାନଙ୍କ ଜୀବନ ବିପଦରେ ପଡ଼ିପାରେ, ବେଳେବେଳେ ଆପଣମାନଙ୍କ ଜୀବନ ମଧ୍ୟ ଦେବାକୁ ପଡ଼ିପାରେ। ତେବେ ଆଜିର ଇନଫର୍ମ ଓଡ଼ିଶାର ନୂଆ ଭିଡ଼ିଓରେ ଆମେ ଆଜି ସେଇଭଳି କିଛି ଭୟଙ୍କର ଜାଗା ବିଷୟରେ ଜାଣିବା, ଯେଉଁ ଜାଗାକୁ ଥରେ ମଣିଷ ଗଲେ ବଞ୍ଚିବା କଷ୍ଟକର। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଏବଂ ଲାଇକ୍ ତ ନିଶ୍ଚୟ କରିବେ, କମେଣ୍ଟ କରି କହିବେ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବ୍ଲଡି ପଣ୍ଡ ହେଲ୍ ଜାପାନ ସହରର ବେପୁନନ୍ରେ ଏକ ଛୋଟ ସହର ଅଛି। ଏହି ସହର ପାଖରେ ଏକ ଛୋଟ ପୋଖରୀ ରହିଛି, ଯାହାକୁ ଜାପାନର ଲୋକାଲ ଭାଷାରେ ଏହାକୁ ହତ୍ୟାକାରୀ ବା ଖୁନି ପୋଖରୀ ବୋଲି ମଧ୍ୟ କୁହାଯାଏ। ଏହାକୁ ଏକ ପ୍ରକାର ନର୍କ ବୋଲି ମଧ୍ୟ କହିଥାନ୍ତି। ଏହି ପୋଖରୀ ପାଖାପାଖି 1300 ବର୍ଷ ପୂର୍ବରୁ ଲୋକଲୋଚନକୁ ଆସିଛି। ଏହି ପୋଖରୀର ପାଣିର ରଙ୍ଗ ସମ୍ପୂର୍ଣ୍ଣ ଲାଲ ଅଟେ। ଖାଲି ସେତିକି ନୁହେଁ, ଏହି ପୋଖରୀର ପାଣି ସବୁବେଳେ ଗରମ ରହିଥାଏ। ଏହି ପୋଖରୀର ପାଣିର ତାପମାତ୍ରା ପାଖାପାଖି 90 ଡିଗ୍ରୀ ରହିଥାଏ। ସେଇଥିପାଇଁ ଏହି ପୋଖରୀରେ ସୁଇମିଂ କରିବା ସମ୍ପୂର୍ଣ୍ଣ ବାରଣ କରାଯାଇଛି, କାରଣ ଏହି ଗରମ ପାଣିରେ ମନୁଷ୍ୟ ଶରୀର ସମ୍ପୂର୍ଣ୍ଣ ଭାବେ ଜଳିଯିବ। ଏହି ପୋଖରୀର ପାଣି ଥଣ୍ଡା ଦିନରେ ଏହାର ରଙ୍ଗ ପରିବର୍ତ୍ତନ ହୋଇ ହଳଦିଆ ରଙ୍ଗ ହୋଇଯାଏ, କିନ୍ତୁ ଖରାଦିନେ ଏହି ପୋଖରୀର ପାଣି ସମ୍ପୂର୍ଣ୍ଣ ଭାବେ ଲାଲ ହୋଇଯାଏ। ବୈଜ୍ଞାନିକମାନେ କୁହନ୍ତି ଏହି ପୋଖରୀରେ ଆଇରନ୍ ଏବଂ ସୋଡିୟମର ମାତ୍ରା ବହୁତ ଅଧିକ ରହିଥାଏ, ଯେଉଁଥିପାଇଁ ଏହି ପୋଖରୀର ପାଣି ଲାଲ ବା ବେଳେବେଳେ ହଳଦିଆ ହୋଇଯାଇଥାଏ। ଏହି ଖୁନି ପୋଖରୀ ଜାପାନ ନାଗରିକମାନଙ୍କ ସହିତ ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ ଏକ ଦର୍ଶନୀୟ ସ୍ଥାନ ଭାବରେ ଜଣାଯାଏ। ଏହି ପୋଖରୀର ଚାରିପଟରେ ଲୁହାର ପାଚେରୀ ରଖାଯାଇଛି। ଏହି ପୋଖରୀ ପାଣିରୁ ସବୁବେଳେ ଗରମ ଧୂଆଁ ବାହାରୁଥିବାରୁ ଏହାର ଆଖପାଖ ଅଞ୍ଚଳ ସବୁବେଳେ କୁହୁଡ଼ିଆ ଦେଖାଯାଏ। ଯଦି ଭୁଲବଶତଃ କେହି ଏହି ପୋଖରୀରେ ପଡ଼ିଯାଆନ୍ତି, ତେବେ ସେହି ଲୋକ ବଞ୍ଚିବାର ଆଶା ବହୁତ କମ୍ ହୋଇଥାଏ। ସ୍ନେକ୍ ଆଇଲ୍ୟାଣ୍ଡ ବ୍ରାଜିଲରେ ଇଲହାଦା କୁଇମଦା ଆଇଲ୍ୟାଣ୍ଡକୁ ସ୍ନେକ୍ ଆଇଲ୍ୟାଣ୍ଡ ଭାବରେ ମଧ୍ୟ ଜଣାଯାଏ, କାହିଁକିନା ଏହି ଜାଗାରେ ବିଷାକ୍ତ ସାପମାନଙ୍କ ଭୟଙ୍କର ପ୍ରଜାତିମାନ ରହିଥାନ୍ତି। ସ୍ନେକ୍ ଆଇଲ୍ୟାଣ୍ଡକୁ ସାପମାନଙ୍କ ଘର ବୋଲି ମଧ୍ୟ କୁହାଯାଏ। ଏଠାରେ ଦୁନିଆର ସବୁଠୁ ବିଷାକ୍ତ ସାପ ଯଥା ବ୍ଲାକ୍ ମାମ୍ବା, ଗୋଲ୍ଡେନ୍ ହେଡ୍ ସ୍ନେକ୍ ମଧ୍ୟ ରହିଥାନ୍ତି। ଏଠାରେ ବିଷାକ୍ତ ସାପମାନେ ଏକ ଗଛରୁ ଅନ୍ୟ ଏକ ଗଛକୁ ଯିବା ପାଇଁ ଲମ୍ଫ ପ୍ରଦାନ କରିଥାନ୍ତି, ସେଇଥିପାଇଁ ଏହି ସାପମାନଙ୍କୁ ଫ୍ଲାଇଙ୍ଗ ସ୍ନେକ୍ ମଧ୍ୟ କୁହାଯାଏ। ଏହି ଆଇଲ୍ୟାଣ୍ଡ 43 ହେକ୍ଟର ଜାଗାରେ ରହିଛି, ଯେଉଁଠି ପ୍ରତି ପାଦରେ ଆପଣମାନେ ଖାଲି ସାପ ଦେଖିପାରିବେ। ସେଇଥିପାଇଁ ଏହି ଆଇଲ୍ୟାଣ୍ଡ ଯିବା ପାଇଁ ବ୍ରାଜିଲ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ହଁ, ଏଠାକୁ କିଛି ବୈଜ୍ଞାନିକ ଏବଂ କିଛି ଡକ୍ଟର ଦଳ ଏହି ଆଇଲ୍ୟାଣ୍ଡକୁ ସରକାରୀ ଅନୁମତି ନେଇ ରିସର୍ଚ୍ଚ ପାଇଁ ଯିବାର ଅନୁମତି ରହିଛି, କିନ୍ତୁ ଯଦି କୌଣସି ଲୋକ ଏଇଟାକୁ ବିନା ଅନୁମତିରେ ଚାଲିଯାଏ, ତେବେ ସେହି ଲୋକ ବଞ୍ଚିବା କଷ୍ଟକର ହୋଇଯାଏ, କାହିଁକିନା ଏଠାରେ ବିଷାକ୍ତ ସାପମାନଙ୍କ ଶିକାର ହେବାର ସମ୍ଭାବନା ରହିଛି। ଏହି ଆଇଲ୍ୟାଣ୍ଡରେ କୌଣସି ଲୋକ ରୁହନ୍ତି ନାହିଁ। ଏହି ଆଇଲ୍ୟାଣ୍ଡରେ କେତେ ପ୍ରଜାତିର ସାପ ରୁହନ୍ତି ଏବଂ କେତେ ସଂଖ୍ୟକ ସାପ ରୁହନ୍ତି, ତାହା ଆଜି ପର୍ଯ୍ୟନ୍ତ କେହି ବି ଆକଳନ କରିପାରିନାହାନ୍ତି। ଓକେ ଫେନ୍କି ସ୍ୱାମ୍ପ ଜର୍ଜିଆ ଏବଂ ଫ୍ଲୋରିଡ଼ାର ସୀମାରେ ଅବସ୍ଥିତ ଏହି ଜାଗା ଏକ ଘଞ୍ଚ ଜଙ୍ଗଲ, ଯାହାକି 1773 ସ୍କୋୟାର୍ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଏହି ଜଙ୍ଗଲକୁ ମନୁଷ୍ୟମାନଙ୍କୁ ଯିବା ବାରଣ କରାଯାଇଛି, କାରଣ ଏହି ଜଙ୍ଗଲରେ ବହୁତ ସନ୍ତସନ୍ତିଆ ସ୍ଥାନ ରହିଛି ଏବଂ ଏହା ମଧ୍ୟରେ ବହୁ ବିଷାକ୍ତ ସାପ, କୀଟ ଏବଂ ବିଷାକ୍ତ ବେଙ୍ଗମାନେ ମଧ୍ୟ ଦେଖାଯାଆନ୍ତି। ଏହି ସ୍ଥାନ ବହୁତ ସନ୍ତସନ୍ତିଆ ହୋଇଥିବାରୁ ଏହି ସ୍ଥାନରେ ବଡ଼ ବଡ଼ କୁମ୍ଭୀରମାନେ ମଧ୍ୟ ଦେଖାଯାଇଥାନ୍ତି। ଜର୍ଜିଆ ସରକାର ଏହି ସ୍ଥାନକୁ ନ୍ୟାସନାଲ୍ ପାର୍କ ଭାବରେ ଘୋଷଣା କରିଛନ୍ତି, ସେଇଥିପାଇଁ ଏହାର କିଛି ସ୍ଥାନରେ ପର୍ଯ୍ୟଟକମାନେ ଗାଇଡ଼ ସହିତ ବୁଲିବା ପାଇଁ ଆସିଥାନ୍ତି, କିନ୍ତୁ ଏହି ଜଙ୍ଗଲରେ ଚାଲି ଚାଲି ବୁଲିବା ସମ୍ଭବ ହୋଇନଥାଏ, ତେଣୁ ପର୍ଯ୍ୟଟକମାନେ ଏହି ସ୍ଥାନରେ ବୋଟ୍ରେ ବୁଲିବାର ଅନୁମତି ରହିଛି। ଏହି ସ୍ଥାନରେ ବୁଲିବା ସମୟରେ ପର୍ଯ୍ୟଟକମାନେ କୁମ୍ଭୀରମାନଙ୍କୁ ଦେଖିପାରନ୍ତି, ସେଇଥିପାଇଁ ଏହି ସ୍ଥାନକୁ ଛୋଟ ପିଲା ଏବଂ ଭୟାଳୁ ଲୋକମାନଙ୍କୁ ଯିବା ପାଇଁ ମନା କରାଯାଇଛି। କିଭୁ ଲେକ୍ କିଭୁ ଲେକ୍ ଆଫ୍ରିକା ମହାଦେଶର କମ୍ବୋ ଏବଂ ରାବାଡ଼ା ମଧ୍ୟରେ କିଭୁ ଲେକ୍ ଦେଖିବାକୁ ମିଳିଥାଏ। ଏହି ହ୍ରଦକୁ ମୃତ୍ୟୁର ହ୍ରଦ ବୋଲି ମଧ୍ୟ କୁହାଯାଏ। ଏହି ହ୍ରଦ 89 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଏହାର ଗଭୀରତା 240 ମିଟର ପର୍ଯ୍ୟନ୍ତ ରହିଥାଏ। ଏହି ହ୍ରଦର ପାଣିରେ
मिथेन ग्यासर मात्रा बहु अधिक रही था जोपाई यार आखपाखे रोकवा मनुष्य एवं जीवजंतु मृत्युर कारण होता है। यह ह्रदर पखापाखि 20 लक्ष लोक बास किंतु से ह्रद ठार दूरे रही था यहा पाख को जीवाई भय कर ह्रदर तापमात्रा पखापाखि 24 डिग्री रही था एवं यार पीएच लेवल 8.6 अटे। एथर आपण मैंने जानुथिबे ह्रदर पानी केते भयंकर एवं एसीडिटी अटे। यही पानी स्पर्शरे आसिले मनुष्यर मृत्यु निश्चिंत घटे। खाली से नुहे यही पानी मिथेन वायुमंडल को प्रदूषित करें जोपाई श्वास रोग होबार संभावना रही स्थान आपण मैंने प्रश्वास ने आपण मानक नाक एवं छाती रे जंत्रणा अनुभव कर। डेथ भैली पूर्व कैलिफोर्निया रे डेथ भैली ना रे एक भयंकर स्थान रही आपण मैंने यार ना रु जानपे स्थान केते भयंकर होइथि। एही स्थान 7800 स्क्वायर किलोमीटर पर्यंत लंबी। डेथ भैली एक प्रकार शुखिला मरुभूमि अटे जोठारे दिनर तापमात्रा 55 डिग्री पर्यंत पहुँची जाए। यह स्थान को कौन मनुष्य जीवाई मृत्यु सहित लड़ा सहित सामान होता है। स्थान में बहुत गरम पवन एवं वायुमंडल उत्ताप मनुष्य शरीर को अल्प समय मध्य असुस्थ कर स्थान में दूर दूर पर्यटन आपण मैंने कौन पाणी पाइबे ना टिके छाई भी पाइबे ना। स्थान में कौन गच्छ ना पहाड़ देखिपारे ना से डेथ भैली को जाक सीधा सड़क मृत्यु सहित भेट होता है। यह स्थान आउ एक कथापाई प्रसिद्ध यहाँ स्थान में आपण मैंने पथर को गोटे स्थान अन्य स्थान को मुक स्थानातर हो देखिपर एवं पचर पथर मान स्थानातर होगा समय यह पक्षर एक गार पड़ता देखिपर। यह स्थान में आपण मैंने खाली पानी मरीचिका देखिपर किंतु पानी पाइबे ना। समय समय आपण मैंने स्थान रास्ता भूलिजे एवं भूल रास्तार चली चली थकी पड़ी मृत्युवरण कर स्थान विषय अधिक अनुसंधान करने डेथ भैली को वैज्ञानिक एवं रिसर्च दल मैंने ग्रुप्रे जाती यार आखपाखे कौन गाँ नौसी भी सुविधा ना आपण मैंने एका डेथ भैली जाऊँगी तेज मृत्यु सुनिश्चित। आज इनफर्मेशन ये पुणी देखा आउ एक नुआ भिडे से पर्यटन जय हिंद।